ହାଇଦର ମଝିଆ ପୁଅ ବର୍ତ୍ତମାନ କାଉଣ୍ଟରରେ ମୁଁ ନ୍ୟୁଜରେ ଶୁଣିବା ଅନୁସାରେ ମୋ ବାପାକୁ ମାରିଦେଇଛନ୍ତି ବୋଲି ମୁଁ ନ୍ୟୁଜରେ ଶୁଣିଲି ତାଙ୍କର ମଝିଆ ପୁଅ ବର୍ତ୍ତମାନ ମୋ ବାପା 2-3 ମାସ ହେଲା ଫେରାର ଥିଲେ ବୋଲି 2-3 ମାସ ତଳେ ନ୍ୟୁଜ୍ ଚ୍ୟାନେଲରେ ହିଁ ଆମେ ମାଧ୍ୟ ପାଇଲୁ ମାନେ ଖବର ପାଇଥିଲୁ ଏ ମ୍ୟାଟରରେ ଆମେ କୌଣସି ଜିନିଷରେ ଖବର ଆମେ ପାଇନଥିଲୁ ଏସ୍ସିବି ହସ୍ପିଟାଲରୁ ମୋ ବାପା ପଳାଇଛନ୍ତି ବୋଲି ଆମେ ନ୍ୟୁଜ୍ ମାଧ୍ୟମରେ ପାଇଛୁ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆମେ ପାଇଛୁ ବର୍ତ୍ତମାନ ମୋ ବାପାକୁ ଫାୟରିଂ କରିକି କାଉଣ୍ଟରରେ ମାରିଦେଇଛନ୍ତି ବୋଲି ସେ ବି ଆମେ ନ୍ୟୁଜ୍ ଚ୍ୟାନେଲରେ ହିଁ ପାଇଛୁ ଆମକୁ କୌଣସି ଜିନିଷର ଖବର ନାହିଁ ଯେତେବେଳେ ଏସ୍ସିବିରେ ମୋ ବାପା ଥିଲେ ଆମର ଫ୍ୟାମିଲି ଲୋକ କେହି ଯାଉନଥିଲେ ୟାନି ପୋଲିସବାଲା ଆମକୁ କେବେ ଦେଖା କରିବା ପାଇଁ ବି ସେଠି ମେଡ଼ିକାଲରେ ଦେଉନଥିଲା ମୋ ବାପା ମେଡ଼ିକାଲ ଗଲା କେମିତି ତା ମାନେ ପ୍ରଶାସନର ହାତ ଅଛି ବୋଲି ମୋ ବାପା ଗଲା ନହେଲେ ବିନା ପ୍ରଶାସନ ହାତରୁ ମୋ ବାପା ପଡ଼େଇଲା କି ଯାଇପାରିଲାନି ଆଜି ଯେ ମୋ ବାପାକୁ କାଉଣ୍ଟରକୁ ମାରିଲେ ମୋ ବାପାକୁ କ'ଣ ଏକା ନେଇ ଯାଇଥିଲେ କି 2 ଜଣ ପୋଲିସ ଯାଇଥିଲେ ନା 3 ଜଣ ଯେମିତି ମେଡ଼ିକାଲରେ କହିଲେ 2 ଜଣ ପୋଲିସ ଥିଲେ ହାଇଦର ପଳେଇଲା ଏବେ ଇଞ୍ଜେକ୍ସନ୍ ଦେଇକି କି ଆମକୁ ଦେଇକି ପଳେଇଲା ଆଜି ମୋ ବାପାକୁ ଚୌଦ୍ୱାର ଜେଲରୁ କି କେଉଁ ଜେଲକୁ ତୁମେ ନେଉଥିଲ ଆମେ ଜାଣିନୁ ଆମ ଘର ଲୋକକୁ ଖବର ନାହିଁ ନା ଜେଲବାଲା କହିଛନ୍ତି ନା କମିଶନରେଟ୍ ପୋଲିସ କହିଛି କେହି ଆମକୁ କହିନାହାନ୍ତି ଆମକୁ ଖବର କୌଣସି ଜିନିଷର ନାହିଁ ବର୍ତ୍ତମାନ ଯିଏ ମୋ ବାପାକୁ ଏ ଜେଲରୁ ଅଲଗା ଜେଲ ନେଲେ ତା ଫ୍ୟାମିଲିକୁ ଜଣେଇବା ଥିଲା କି ନାହିଁ ଆପଣ ଆଇନ ଅନୁସାରେ କୁହନ୍ତୁ ବର୍ତ୍ତମାନ ମୁଁ ଇଣ୍ଟରଭ୍ୟୁ ଆପଣଙ୍କୁ ଦେଉଛି ଘଣ୍ଟାରୁ 2 ଘଣ୍ଟା ଭିତରେ ପୋଲିସ ଆସି ମୋ ଘରେ ରେଡ୍ କରି ମୋତେ ଆରେଷ୍ଟ କରିବ କାହିଁକିନା ମୁଁ ହାଇଦର ପୁଅ ମୋତେ ରେଡ୍ କରିବ ମୋ ଘରେ ବି ରେଡ୍ କରିବ ଆଉ ପୋଷ୍ଟମର୍ଟମ୍ ଭଲ ମନ୍ଦ ଯେଉଁପର୍ଯ୍ୟନ୍ତ ଫ୍ୟାମିଲି ଲୋକ ନ ପହଞ୍ଚିଲେ କେମିତି ତୁମେ ପୋଷ୍ଟମର୍ଟମ୍ କରିଦେବ ତୁମେ ପ୍ରଶାସନ ଜାଣିଶୁଣିକି ଆଉ ଗୋଟାଏ ଲୋକର ହାତରେ ହ୍ୟାଙ୍କଅପ୍ ପଡ଼ିଛି ଲୁଙ୍ଗି ପିନ୍ଧିଛି ସେ ଦଡ଼ି ପଳେଇଲା ବନ୍ଧୁକ ଛଡ଼େଇ ନେଲା ମେଡ଼ିକାଲରେ କ'ଣ ବନ୍ଧୁକ ଛଡ଼େଇ ନେଇପାରିନଥିଲା ଏଇ ନ୍ୟୁଜ୍ ଚ୍ୟାନେଲ ଦିଆହେଇଥିଲା ବନ୍ଧୁକ ଥୁଆ ହେଇଛି ଲୋକ ବେହୋସ ପଡ଼ିଛି ହାଇଦର ବନ୍ଧୁକ ନେଇପାରିଲାନି ମାରି ଆରେ ସେଇଠି କ'ଣ ସେ ମାରିକି ଯାଇପାରୁନଥିଲା ଆଜି ତୁମକୁ ବନ୍ଧୁକ ଛଡ଼େଇକି ମାରିବା ପାଇଁ ପଳେଇଲା କ'ଣ ବୋକା ଭାବିଛ କେହି ଆସିନାହାନ୍ତି ନା କେନ୍ଦ୍ରାପଡ଼ା ପ୍ରଶାସନ ନା କଟକ ପ୍ରଶାସନ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଆମକୁ ଏପର୍ଯ୍ୟନ୍ତ ଖବର କହିନାହାନ୍ତି ଆମ ବାପାକୁ କାଉଣ୍ଟର ହେଲାଣି ଦିନ 11ଟାରୁ ହଁ DCP କମିଶନରେଟ୍ ପୋଲିସର ଯେତେବେଳେ ଲୋକ ଆମ ବାପା ଫେରାର ହେଇଥିଲେ SCP ହସ୍ପିଟାଲ ଯେତେବେଳେ ଆମର ଯାଇଥିଲେ ନା ନାଇଁ ଶୁଣନ୍ତୁ ଆପଣ ଯେତେବେଳେ SCP ହସ୍ପିଟାଲରୁ ମୋ ବାପା ଫେରାର ହେଇଥିଲେ କମିଶନରେଟ୍ ପୋଲିସ ମୋ ଘରକୁ ଆସିଥିଲେ ସେତେବେଳେ ଡାଇରେକ୍ଟ କମିଶନରେଟ୍ ପୋଲିସ କହିଥିଲା ତୋ ବାପାକୁ ଧରିଲା ପରେ 2-3 ମାସ ଭିତରେ ଆମେ ତୋ ବାପାକୁ ମାରିଦେବୁ ଛାତିରେ ମାରିବୁ ନହେଲେ ମୁଣ୍ଡରେ ମାରିଦେବୁ ଆଉ ଭାଇ କହିଥିଲେ ମାରିଦେଲେ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରଶାସନ ତ ନା ଆମେ ତ ମୁସଲିମ ଅଛୁ ପଠାଣ ଅଛୁ ଆମେ ନା ଆମେ କ'ଣ ହିନ୍ଦୁ ଅଛୁ କି ଆମ ସପଟରେ କେହି ବାହାରିବ ଆମେ ତ ପଠାଣ ନା ଏ ଦେଶ ଏ ଷ୍ଟେଟ୍ ଏ ଭଲ ମନ୍ଦ ପ୍ରଶାସନ ଚାଲିଛି ଭାଇ ଯାହାର ବଡ଼ ତାର ସବୁକିଛି ଆମର ବଡ଼ ନାହିଁ ଭାଇ ମୋ ବାପା 16 ବର୍ଷ ହେଲା ଜେଲ୍ ରହିଛି ମୋ ବାପା 16 ବର୍ଷ ହେଲା ଜେଲ୍ ରହିଛି ଆଜି ପର୍ଯ୍ୟନ୍ତ ମୋ ବାପା ଜେଲ୍ରେ ରହିଲା ଭିତରେ କୌଣସି କ୍ରାଇମ୍ କରିଛି କି କିଏ କମିଶନରେଟ୍ ପୋଲିସ କହୁ କି ଆମ ଡିଷ୍ଟ୍ରିକ୍ଟ ପୋଲିସ କହୁ କ୍ରାଇମ୍ କରିଛି କି କରିନି ଆଜି କେମିତି ସେ କରିନେଲା ପଳେଇଲା ପ୍ରଶାସନ ନେଇଛି ପ୍ରଶାସନ ସବୁ କରିଛି ଆଉ ପ୍ରଶାସନ ତା ହାତ ଟେକି ଦେଉଛି ମୁଁ କିଛି ଜାଣିନି ପ୍ରଶାସନ ମାରିଛି ପୋଲିସବାଲା ମାରିଛନ୍ତି ପୋଲିସ ହିଁ ମାରିଛି ଭାଇ ମୁଁ ଇଣ୍ଟରଭ୍ୟୁ ଦେଉଛି ମୁଁ ଏବେ ଡରୁଛି କାହିଁ କହିଲ ପୋଲିସ ଡାଇରେକ୍ଟ କହିଛି ତୋ 3 ପୁଅକୁ ଆମେ ମାରିଦେବୁ ମୋ ଭାଇ ଗୋଟେ ବଡ଼ ଭାଇ ଜେଲ୍ରେ ଅଛି ଅଲରେଡ଼ି ଗୋଟେ କେସ୍ରେ ଆମେ 2 ଭାଇ ପଦାରେ ଅଛୁ କିଛି ଗ୍ୟାରେଣ୍ଟି ନାହିଁ ଆଜି ମୁଁ ଇଣ୍ଟରଭ୍ୟୁ ଦେଉଛି 2-4 ମାସ ପରେ ମୁଁ ମରିଯାଇଥିବି ତୁମେମାନେ ଇଣ୍ଟରଭ୍ୟୁ ମୋ ଘର ଲୋକ ପାଇଁ ଆସିବ ନେବା ପାଇଁ ଆଉ ମୋ ଘର ପାଇଁ ଆସିବ ମୋର ଇଣ୍ଟରଭ୍ୟୁ ନେବା ପାଇଁ ଆସିବ ଆଜି ମୋ ବାପା ମରିଛି ବୋଲି ତୁମେ ଆସିଛ କାଲି ମୁଁ ମରିଗଲେ ତୁମେମାନେ ଆସିବ କି ନା ତାର ବି ଗ୍ୟାରେଣ୍ଟି ନାହିଁ